ଭଙ୍ଗା ଆଜବେଷ୍ଟ ତଳେ ପିଲା ପଢ଼ୁଛନ୍ତି ପାଠ, ଆଉ ଯଦି ବର୍ଷା ହେଲା ପାଠରେ ବନ୍ଧା ହୁଏ ଡୋରି। ଏ ଦୃଶ୍ୟ ଭଦ୍ରକ ଜିଲ୍ଲା ଧାମନଗର କୋଠାର ସରକାରୀ ଉଚ୍ଚ ବିଦ୍ୟାଳୟର। ଏବେ ଏହି ସ୍କୁଲର ଅବସ୍ଥା କହିଲେ ନ ସରେ। ପୂର୍ବ ସରକାର ଏହି ସ୍କୁଲକୁ 5T ଅନ୍ତର୍ଭୁକ୍ତ କରିଥିଲେ, କାମ ଆରମ୍ଭ ମଧ୍ୟ ହେଲା, ହେଲେ ଅଧାରେ ଅଟକି ଗଲା, ଫଳରେ ଏବେ ଭଙ୍ଗା ଆଜବେଷ୍ଟ ତଳେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆମ ସ୍କୁଲରେ ହେଡ଼ମାଷ୍ଟର ନାହାନ୍ତି, ଆମ ସ୍କୁଲରେ ଶିକ୍ଷକମାନଙ୍କର ଅଭାବ ଅଛି, ଆମ ସ୍କୁଲରେ କ୍ଲାସରୁମ୍ରେ ଶ୍ରେଣୀ ଘରେ ବସିଲା ବେଳେ ପାଣି ଖସୁଛି, ପ୍ୟାଣ୍ଟ ମ୍ୟାଣ୍ଟ ସବୁ ଭେଦି ଯାଉଛି, ବହି ଖାତା ଭେଦି ଯାଉଛି, ଲେଖିପାରୁନୁ, ଆସିଲା ବେଳେ ଗେଟ୍ ପାଖରେ କାଦୁଅ ହେଇଯାଉଛି, ପାଣି ହେଇଯାଉଛି, ଆସିପାରୁନୁ, ସବୁ ପ୍ୟାଣ୍ଟ ମ୍ୟାଣ୍ଟ ପୁରା ଆଣ୍ଠୁ ପର୍ଯ୍ୟନ୍ତ ଭେଦି ଯାଉଛି। ଏଠି ଆମ ସ୍କୁଲରେ ପଡ଼ିଆ ନାହିଁ, ମାନେ ସ୍କୁଲ ମାନେ ତିଆରି ହେଉନି, ମାନେ ଅଧାର ହେଇଯାଉଛି, ଆଉ କରା ହେଉନି, ସବୁ ସ୍କୁଲ ହେଇସାରିଲାଣି କିନ୍ତୁ ଆମ ସ୍କୁଲ ହେଇନି, ମାନେ ସବୁ ଶ୍ରେଣୀରେ ଆଜବେଷ୍ଟ ଫାଟି ଯାଇକି ପାଣି ବୋହୁଛି, ଆମେ ପଢ଼ିପାରୁନୁ। ଖାଲି ସେତିକି ନୁହେଁ, ସ୍କୁଲରେ ପିଇବା ପାଣିର ସୁବିଧା ନାହିଁ, ଯେଉଁଠି ପିଲାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି ସେଠି ବି ଆଜବେଷ୍ଟ ଫାଟି ଆଁ କରିଛି, ଆଉ ବର୍ଷା ହେଲେ ପାଣି ପଡ଼ୁଛି। ସ୍କୁଲରେ ଶିକ୍ଷକଙ୍କ ଅଭାବ ଥିବା ଯୋଗୁଁ ପାଠପଢ଼ା ମଧ୍ୟ ଠିକ୍ ଭାବେ ହୋଇପାରୁନାହିଁ। ଏଠାରେ ସ୍ଥାୟୀ ପ୍ରଧାନ ଶିକ୍ଷକ ପଦବୀ ମଧ୍ୟ 2017 ଖାଲି ପଡ଼ିଛି। ଏ ବିଦ୍ୟାଳୟରେ ଧାମନଗର ବ୍ଲକ ତଥା ଭଣ୍ଡାରପୁର ବାହାରୁ ପିଲାମାନେ ଆଗରୁ ପାଠ ପଢ଼ି ବଡ଼ ବଡ଼ ପଦପଦବୀରେ ଅଧିଷ୍ଠିତ ହୋଇଛନ୍ତି, କିନ୍ତୁ ତା'ର ବର୍ତ୍ତମାନ ଭଗ୍ନ ଅବସ୍ଥା ଦେଖିଲେ ବହୁତ ଦୁଃଖ ଲାଗେ। ଆଜବେଷ୍ଟ ଘରେ ଧାମନଗର ବ୍ଲକର କୌଣସି ସ୍କୁଲ ନାହିଁ, ବା ବାତ୍ୟାଶ୍ରୟସ୍ଥଳରେ କ୍ଲାସ୍ କରିବାର କୌଣସି ପ୍ରୋଭିଜନ ନଥିଲେ ମଧ୍ୟ ଏଠାରୁ ଶ୍ରେଣୀଗୃହର ଅଭାବ ଥିବା ଯୋଗୁଁ ବାତ୍ୟା ଆଶ୍ରୟସ୍ଥଳକୁ ନିଆଯାଇଛି, ପାଣି ଗଳୁଥିବା ଘରେ ମଧ୍ୟ କ୍ଲାସ୍ କରିବା ପାଇଁ ବାଧ୍ୟ ହେଉଛି, ଏଠୁ ବିଦା କରିଦିଆଯାଇଛି। ବିଦ୍ୟାଳୟରେ ଶିକ୍ଷକର ଅଭାବ, 3 ଶିକ୍ଷକ ଅଭାବ ଅଛନ୍ତି, କ୍ଲର୍କର ଅଭାବ ଅଛି, 4th ଗ୍ରେଡ୍ ଏମ୍ପ୍ଲୟି ମଧ୍ୟ ଅଭାବ ଅଛି। ଏଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ବିଦ୍ୟାଳୟରେ କିପରି ପାଠପଢ଼ା ଅଛି, ତା'ର ଭୌଗୋଳିକ ସ୍ଥିତି ଦେଖିଲେ ବାଉଣ୍ଡ୍ରି ୱାଲ୍ର କୌଣସି ସୁବିଧା ନାହିଁ, ନିଚା ବାଉଣ୍ଡ୍ରି ୱାଲ୍ ଅଛି। ସରକାରଙ୍କଠାରୁ ଅଭିଯୋଗ କରୁଛୁ ବା ଅନୁରୋଧ କରୁଛୁ, ଧାମନଗର ବ୍ଲକର ବିଦ୍ୟାଳୟଟିକୁ ନୂତନ କରି ଗଢ଼ି ତୋଳିଲେ ଆମ ଅଞ୍ଚଳର ଗ୍ରାମବାସୀମାନେ ଉପକୃତ ହେବେ। ବାତ୍ୟା ଆଶ୍ରୟସ୍ଥଳୀରେ ଏବେ ସ୍କୁଲ ଚାଲିଛି। ଏନେଇ ଅସ୍ଥାୟୀ ପ୍ରଧାନ ଶିକ୍ଷୟତ୍ରୀ କହିଛନ୍ତି, ଆମେ ଉପରିସ୍ଥ ଅଧିକାରୀଙ୍କୁ ଅଭିଯୋଗ କରିଛୁ। ସେଇଭଳି ପ୍ରତିକୂଳ ପରିବେଶରେ ଆମେ ଆଡ଼ଜଷ୍ଟ କରିକି ପାଠ ପଢ଼ାଉଛୁ ପିଲାମାନଙ୍କୁ, ଆଉ ସବୁ ତ ସମସ୍ତେ ଗାର୍ଡ଼ିଆନ୍ ବା ଗାଁ ଲୋକ ସମସ୍ତେ ଦେଖୁଛନ୍ତି, ତାପରେ ଯାହା ଯେତିକି ସମ୍ଭବ ଆମେ ପିଲାମାନଙ୍କୁ ସୁରକ୍ଷା ଦେଇକି ପାଠ ପଢ଼ାଉଛୁ। ସେମିତି ତ ରୁମ୍ରେ ବେଶୀ ପଢ଼ୁନି, କେଉଁଠି ଆଡ଼ଜଷ୍ଟ ଫୁଟିଯାଉଛି, ଅଳ୍ପ ଟିକେ ଟିକେ ପଢ଼ୁଛି, ତାକୁ ଘୁଞ୍ଚେଇକି ଆମେ ଆଡ଼ଜଷ୍ଟ କରୁଛୁ। ଆଉ କେତେ ଦିନ ହେଲା ପିଲାମାନେ ଆମ ନିଜ ଛୁଆ ଭଳି ଆମେ ତାଙ୍କର ସୁରକ୍ଷା ପାଇଁ ଆମେ ବ୍ୟବସ୍ଥା କରୁଛୁ। ଜିଲ୍ଲା ଶିକ୍ଷାଦି ପାଖରେ ବି କୁହାହେଇଛି, ଆଗରୁ କୁହାହେଇଛି, ସେମାନେ ବି ନିଜେ ଆସିଛନ୍ତି ସ୍ପଟ୍ ଦେଖିବା ପାଇଁ, ସେମାନେ ଦେଖିଛନ୍ତି, ଆଉ ତାପରେ କିଛି କରିଛନ୍ତି। ଆମର ବିଲ୍ଡିଂ ନଥିଲା, ସେଠି ବିଲ୍ଡିଂ ଗୋଟେ ହେଇଛି, ଏମିତି କରାହେଉଛି ଆସ୍ତେ ଆସ୍ତେ। ତ ହାଇସ୍କୁଲ ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ୍ରେ ଯାଇଛି, ବାକି ଯେଉଁ ଖେଳ ପଡ଼ିଆ ଏଗୁଡ଼ାକ ତ ପଞ୍ଚାୟତ ଲେବୁଲ୍ରେ ଡିସିସନ୍ ହୁଏ, ଆଉ ସର୍ବପୁରାତନ ସ୍କୁଲ ହିସାବରେ ଦେଖିବା ଆଉ କ'ଣ, ଯଦି କ'ଣ ଅସୁବିଧା ଅଛି ଆମେ ସ୍ଥାନୀୟ ପଞ୍ଚାୟତ ମାଧ୍ୟମରେ ପଞ୍ଚାୟତ ସମିତିକୁ ମଧ୍ୟ ଏଇଟା ଜଣାଇ ପାରିବା। ଶିକ୍ଷକ କୋଠାରେ ନାହାନ୍ତି, ଆକ୍ଚୁଆଲି ପ୍ରଧାନ ଶିକ୍ଷକଟା ଆପଣଙ୍କର ଡାଇରେକ୍ଟର ସେକେଣ୍ଡାରୀଙ୍କ ଦ୍ୱାରା ପୂରଣ କରାଯାଏ, ଆମେ ଡାଇରେକ୍ଟର ସେକେଣ୍ଡାରୀକୁ ଭେକେନ୍ସି ମଧ୍ୟ ଜିଲ୍ଲାରୁ ଦେଇଛୁ, ଯେଉଁଠି କୋଠାର ସ୍କୁଲର ପ୍ରଧାନ ଶିକ୍ଷକ ପଦବୀ ଖାଲି ଅଛି ବୋଲି ଜଣାଇଛୁ। 1947 ସ୍ଥାପିତ ସର୍ବପୁରାତନ ସ୍କୁଲରେ ପିଲାମାନଙ୍କ ପାଠପଢ଼ା ନେଇ ସ୍ଥାନୀୟ ବାସିନ୍ଦା ଚିନ୍ତାରେ। ଦେଖିବାକୁ ବାକି ରହିଲା କେବେ ସୁଧୁରୁଛି ଏହି ସ୍କୁଲର ସ୍ଥିତି। ଭଦ୍ରକ ଧାମନଗରରୁ ବିବେକାନନ୍ଦ ସାମଲଙ୍କ ରିପୋର୍ଟ, ଓଟିଭି।